ଗତକାଲି ପିପିଲି ନିର୍ବାଚନ ପରେ ରାଜନୈତିକ ହିଂସା ଦେଖାଦେଇଛି, ଯାହା ଅଭିଯୋଗ ଆସୁଛି। ପିପିଲି ନିର୍ବାଚନ ଉପନିର୍ବାଚନ ରେଜଲ୍ଟ ଆସିବା ପରେ ବହୁ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ବିଜୟ ହାସଲ କରିବା ପରେ ଦଳୀୟ କର୍ମୀଙ୍କ ଉତ୍ପାତ ବଢ଼ିଛି। ରବିବାର ରାତିରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଆଶିଷ ପଟ୍ଟନାୟକଙ୍କ ଘର ଉପରେ କିଛି ବିଜେଡି କର୍ମୀଙ୍କ ପକ୍ଷରୁ ଆକ୍ରମଣ କରାଯାଇଛି। ଏଥିସହିତ ଆଶିଷ ପଟ୍ଟନାୟକଙ୍କ କିଛି ସମର୍ଥକମାନଙ୍କୁ ମଧ୍ୟ ବିଜେଡି କର୍ମୀମାନେ ମାଡ଼ ମାରିଥିବା ବେଳେ ବିଜେପି ଦଳୀୟ ପତାକାକୁ ଚିରି ଦେଇଛନ୍ତି, ଏଭଳି ଅଭିଯୋଗ ଆସୁଛି। ଏଣେ ଆଶିଷ ପଟ୍ଟନାୟକ ବଳଙ୍ଗା ଥାନାରେ ଅଭିଯୋଗ କରିଥିବା ବେଳେ ଆଶିଷଙ୍କ ଘର ଆଗରେ ପୋଲିସ ମୁତୟନ ରହିଛନ୍ତି। ତେବେ ନିର୍ବାଚନ ପରବର୍ତ୍ତୀ ହିଂସାକୁ ରୋକିବାକୁ ଗୁରୁତ୍ୱ ଦିଆଯାଉଥିବା ପୁରୀ ଏସ୍ପି କହିଥିବା ବେଳେ ବିଜେଡି କର୍ମୀଙ୍କ ଏଭଳି ଉତ୍ପାତ ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଅନ୍ୟପଟେ ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଦେଖନ୍ତୁ, ବିଜୁ ଜନତା ଦଳ ଏତେ ଅସହିଷ୍ଣୁ ଯେ ଆଜି ନିର୍ବାଚନ ଜିତିଲା ପରେ ତାର ଯେଉଁ କାର୍ଯ୍ୟକର୍ତ୍ତା କର୍ମୀ ଅଛନ୍ତି ବିଗତ ଦିନ ମାନେ ଯେଉଁଭଳି ଭାବରେ ତାଙ୍କୁ ଯିଏ ବିରୋଧ କରିବ ତାଙ୍କ ରାସ୍ତାରେ ଯିଏ କଣ୍ଟା ହେବ ସବୁବେଳେ ତାଙ୍କୁ ସେ ରାସ୍ତାରୁ ହଟାଇବା ପାଇଁ ଚେଷ୍ଟା କରନ୍ତି। ସେଇଭଳି ଭାବରେ ଆଜି ନିର୍ବାଚନରେ ଆମର ପରାଜୟ ହେଲା ପରେ ତାଙ୍କର କର୍ମୀମାନେ, ତାଙ୍କର କାର୍ଯ୍ୟକର୍ତ୍ତାମାନେ ଏବଂ ଏ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଏସବୁ ଅଞ୍ଚଳରେ ଗୋଟେ ଭୟର ବାତାବରଣ କରି ଆସି ମୁଣ୍ଡ ଗାଳିବନ୍ଦ କରିବା ଏବଂ ବୋମା ପକାଇବା ପାଇଁ ମୋର ଜଣେ କାର୍ଯ୍ୟକର୍ତ୍ତାକୁ ବାଡ଼େଇବା ଏସବୁ ଘଟଣା ପରେ ଆମ ଲୋକ ଜୁଟି ଗଲା ପରେ ସେମାନେ ଆତଙ୍କିତ ଭାବରେ ଏ ଅଞ୍ଚଳରୁ ପଳାଇ ଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନକୁ ଅନୁରୋଧ କରିବି, ଡେଲାଙ୍ଗପିପିଲି ଅଞ୍ଚଳରେ ଯେଉଁଭଳି ଭାବରେ ନିରୀହ ଲୋକଙ୍କ ଉପରେ ଆକ୍ରମଣ କରାଯାଉଛି ତୁରନ୍ତ ତା ଉପରେ ପଦକ୍ଷେପ ନିଅନ୍ତୁ, ନଚେତ ଆଗାମୀ ଦିନରେ ଏ ଜନ ଅସନ୍ତୋଷ ଅଭିଯୋଗ ହେଇଛି କି ଥାନାରେ? ହଁ, ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟକର୍ତ୍ତା ଟିକେ ଆମର ବାଡ଼େଇଛନ୍ତି ତାକୁ ସିଏ ବି ଥାନାରେ ଅଭିଯୋଗ କରିଛନ୍ତି। ଏ କଥା ଘଟଣାସ୍ଥଳକୁ ଆସିଥିଲେ କି ଠିକ? ତେବେ ଏ ଖବର ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଯିବା ଆମ ପୁରୀ ପ୍ରତିନିଧି ଆଲୋକ ଆଶୁତୋଷ ରହିଛନ୍ତି। ଆଲୋକ, ନିର୍ବାଚନ ଜିତିବା ପରେ ଏ କି ପ୍ରକାର ଆଚରଣ ଅଧିକ ସହନଶୀଳ ହେବା କଥା? ଜନତା ଯଦି ଆପଣଙ୍କୁ ଜିତାଇଛନ୍ତି ତାପରେ ଏଭଳି ବ୍ୟବହାର ନିହାତି ଭାବରେ ଗ୍ରହଣୀୟ ନୁହେଁ? ଏଭଳି ଆଚରଣ ନିହାତି ଭାବେ ଗ୍ରହଣୀୟ ନୁହେଁ, କାରଣ ଆପଣ ଜାଣିଛନ୍ତି ଗତକାଲି ଶାନ୍ତି ଶୃଙ୍ଖଳାର ସହିତ ପିପିଲି ଉପନିର୍ବାଚନର ପ୍ରକ୍ରିୟା ଶେଷ ହୋଇଛି ଏବଂ ନିହାତି ଭାବରେ ଜୁନିୟର ମହାରଥୀ ଯିଏ ରହିଛନ୍ତି ରୁଦ୍ର ପ୍ରତାପ ମହାରଥୀ ବିପୁଳ ପରିମାଣରେ ଭୋଟ ପାଇକି ପିପିଲିବାସୀଙ୍କର ଆସ୍ଥା ଜିତିଛନ୍ତି। କିନ୍ତୁ ଏହାର ଭିତରେ ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗଟି ଗତକାଲି ହେଇଛି, କାରଣ ଗତକାଲି ଯେତେବେଳେ ରୁଦ୍ର ମହାରଥୀ ଜିତିଛନ୍ତି ସେତେବେଳେ ତାଙ୍କର ବିଜେଡି କର୍ମୀମାନେ ଦଳୀୟ କର୍ମୀମାନେ ବେଶ ଉତ୍ସାହ ହୋଇପଡ଼ିଥିଲେ, ଉତ୍କଣ୍ଠା ହୋଇପଡ଼ିଥିଲେ ଏବଂ ଉତ୍ତେଜନା ପ୍ରବଣ ହୋଇପଡ଼ିଥିଲେ, ଯାହାଫଳରେ କି ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟିର ଆଶିଷ ପଟ୍ଟନାୟକ ତାଙ୍କ ଘର ଉପରକୁ ବୋମା ମାଡ଼ କରିବାର ଷଡ଼ଯନ୍ତ୍ର କରିଥିଲେ ଏବଂ ତାଙ୍କ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ସିଧାସଳଖ ମାଡ଼ ମାରିଥିବା ଆଶିଷ ପଟ୍ଟନାୟକ କିଛି ସମୟ ପୂର୍ବରୁ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। କିନ୍ତୁ ନିହାତି ଭାବରେ ଏହା ଛଡ଼ା ମଧ୍ୟ ଯେଉଁ ବିଜେପିର ଦଳୀୟ ପତାକା ରହିଛି ତାକୁ ମଧ୍ୟ ବିଜେଡିର ସମର୍ଥକମାନେ ଦଳା ଚକଡ଼ା କରିଛନ୍ତି। ନିଶ୍ଚିତ ଭାବରେ ଏହା ଏକ କହିପାରିବା ଗ୍ରହଣୀୟ ନୁହଁ ଗଣତାନ୍ତ୍ରିକ ଉପସ୍ଥିତିରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ପୁରୀ ପୋଲିସ କହିଥିଲା ନିର୍ବାଚନ ପରବର୍ତ୍ତୀ ସମୟରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ବ୍ୟାପକ ସୁରକ୍ଷା କର୍ମୀ ମୁତୟନ କରାଯିବ, କାରଣ ନିର୍ବାଚନ ପରବର୍ତ୍ତୀ ହିଂସା ପ୍ରାୟ ଜାଗାରେ କମଳାକାନ୍ତ ଆପଣ ଜାଣିଛନ୍ତି ଦେଖିବାକୁ ମିଳିଥାଏ। ତ ନିହାତି ଭାବରେ ସେଇଭଳି ଆମେ କହିପାରିବା ଦଳୀୟ ବିଜେଡିର ଯେଉଁ ଦଳୀୟ କର୍ମୀ ଅଛନ୍ତି ନିଶ୍ଚିତ ଭାବରେ ପୋଲିସକୁ ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି, କାରଣ ଯେତେବେଳେ ଗତକାଲି ରୁଦ୍ର ପ୍ରତାପ ମହାରଥୀ ବିଜୟ ଲାଭ କଲେ ତାର କିଛି ସମୟ ପରେ ଅର୍ଥାତ୍ ରାତି 7:00 କିମ୍ବା ରାତି 8:00 8:30 ସମୟରେ ଏଭଳି କାଣ୍ଡ ବିହାଇଛନ୍ତି। ନିଶ୍ଚିତ ଭାବରେ ଆଶିଷ ପଟ୍ଟନାୟକ ଘର ଉପରକୁ ବୋମା ମାଡ଼ କରିବାର ଷଡ଼ଯନ୍ତ୍ର ମଧ୍ୟ ବିଜେଡି କର୍ମୀମାନେ କରିଥିଲେ, ଯାହା ଏବଂ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ତାଙ୍କର ମାଡ଼ ମାରିଥିବା ଆଶିଷ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ତ ଏ ନେଇ ମଧ୍ୟ ବଳଙ୍ଗା ଥାନାରେ ଲିଖିତ ଅଭିଯୋଗ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ତରଫରୁ ନିହାତି ଆଲୋକ ଯଦି ଦେଖିବା ଇଏ ହେଉଛି ସେଇ ବଳଙ୍ଗା ଥାନା ଯେଉଁଠିକି ବିସ୍ଫୋରଣ ମଧ୍ୟ ହୋଇଥିଲା। ତ ବର୍ତ୍ତମାନ ଯେତେବେଳେ ଉପନିର୍ବାଚନ ପୂର୍ବରୁ ହିଂସା ଦେଖାଯାଉଥିଲା, ବର୍ତ୍ତମାନ ଜିତିବା ପରେ ବିଜେଡି କର୍ମୀଙ୍କର ଯାହା ଭିଜୁଆଲ୍ କହୁଛି ଯେ କିଭଳି ଭାବରେ ଉତ୍ପାତ ଦେଖାଦେଇଥିଲା, ତ ପୋଲିସ ଉପରେ ତ ନିହାତି ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେବ, କାରଣ ଉପନିର୍ବାଚନ ପୂର୍ବରୁ ବି ହିଂସା ଦେଖାଦେଉଛି ଏବଂ ନିର୍ବାଚନ ପରେ ବି କିଛି ଘଣ୍ଟା ପରେ ରେଜଲ୍ଟ ଆସିବାର ଏଭଳି ଦୃଶ୍ୟ, ପୋଲିସର ଯେଉଁ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ନିଶ୍ଚିତ ଭାବରେ କମଳାକାନ୍ତ ଆପଣ ଦେଖନ୍ତୁ,
ଯୋଉ ବଳଙ୍ଗା ଥାନା ରହିଛି ସେଠାରେ ମଧ୍ୟ ଆମେ କହିପାରିବା ଯୋଉ ମାଧିପୁର ଅଞ୍ଚଳ ରହିଛି, ନିର୍ବାଚନ ପୂର୍ବରୁ ମାଧିପୁର ଅଞ୍ଚଳରେ ଲଗାତାର ବୋମିଂ ହେଇଥିଲା ଏବଂ ନିହାତି ଭାବରେ ସେ ଘଟଣାରେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି ରହିଛି। କିନ୍ତୁ ବର୍ତ୍ତମାନ ଯୋଉ କାଲି ଯୋଉଭଳି ଭାବେ ଘଟଣା ନିଶ୍ଚିତ ଭାବରେ ସାଧାରଣରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି ଏବଂ ବିଜେଡି କର୍ମୀମାନେ ଯେଉଁଭଳି ଭାବେ ଉତ୍ପାତ ମଚାଉଛନ୍ତି, ଯେଉଁଭଳି ଭାବେ ଆକ୍ରୋଶମୂଳକ ଭାବରେ ଏଭଳି କାଣ୍ଡ ବିହାଇଛନ୍ତି, ସାଧାରଣରେ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଛି। ସେପଟେ ମଧ୍ୟ ପୁରୀ ଏସ୍ପି ସିଧାସଳଖ କହିଥିଲେ ଯେତେବେଳେ ନିର୍ବାଚନ ସରିବ ସେତେବେଳେ ପିପିଲି ଏବଂ ଡେଲାଙ୍ଗ ଅଞ୍ଚଳରେ ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। କିନ୍ତୁ ଦେଖନ୍ତୁ କୋଉଠି ନା କୋଉଠି ପୋଲିସ ପ୍ରଶାସନ ନିଷ୍କ୍ରିୟତା ଅବଲମ୍ବନ କରିବାରୁ ବିଜେଡି କର୍ମୀମାନେ ସକ୍ରିୟ ହୋଇଛନ୍ତି ଏବଂ ସକ୍ରିୟ ହେବା ପରେ ବିଜେଡି ବିଜେପିର ଯିଏ ଆଶିଷ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଥିଲେ ତାଙ୍କ ଘର ଉପରକୁ ମଧ୍ୟ ଆକ୍ରମଣ କରିଛନ୍ତି। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ବଳଙ୍ଗା ଥାନା ପୋଲିସ ଉପରେ ମଧ୍ୟ ସାଧାରଣ ଆଲୋକ ବିଜେଡି ନେତା ବା ବିଜେଡି ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଛି ଏଭଳି ଆଚରଣ ଯୋଉ କର୍ମୀମାନେ ଦେଖାଇଛନ୍ତି ତାକୁ ନେଇ କିଛି ବିଜେଡି ପକ୍ଷରୁ ପ୍ରତିକ୍ରିୟା ହସ୍ତଗତ ହୋଇଛି କି? ଦେଖନ୍ତୁ କମଳାକାନ୍ତ, ଯୋଉ ଭିଜୁଆଲ ଆମେ ଦେଖୁଛୁ ସେ ଭିଜୁଆଲ ସ୍ପଷ୍ଟ ବୟାନ କରୁଛି କିଭଳି ଭାବରେ ଅତି ଉତ୍ତେଜନା ପ୍ରବଣ ହୋଇଛନ୍ତି, କିଭଳି ଭାବେ ଆକ୍ରୋଶମୂଳକ ଭାବେ କାଣ୍ଡ ବିହାଇଛନ୍ତି। କିନ୍ତୁ ବର୍ତ୍ତମାନ ଏ ଘଟଣା ସମ୍ପର୍କରେ ବିଜେଡି ତରଫରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। କିନ୍ତୁ ବିଜେପି ତରଫରୁ ବିଜେପିର ଜଣେ କାର୍ଯ୍ୟକର୍ତ୍ତା ସିଧାସଳଖ ବଳଙ୍ଗା ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ବଳଙ୍ଗା ଥାନା ପୋଲିସ କେବେ ଆକ୍ସନ ମୁଡ୍କୁ ଆସୁଛି। ନିହାତି ଆଲୋକ ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ଦେଖିବାକୁ ବାକି ରହିଲା ପ୍ରକୃତରେ ପୋଲିସ ଆକ୍ସନ ନେଉଛି ନା ନାହିଁ, କାରଣ ଯେତେବେଳେ ସୁରକ୍ଷା ଦେବା କଥା, ଯେତେବେଳେ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରିବା କଥା, ସେହି ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି।